ବିଧି ଅନୁସାରେ ପ୍ରତ୍ୟେକ ମାସରେ ବିଭିନ୍ନ ପର୍ବପର୍ବାଣି ହେଉଅଛି। ଚୈତ୍ର ମାସରେ ମଧ୍ୟ ଅନେକ ପର୍ବପର୍ବାଣି ରହିଅଛି। ଚୈତ୍ର ମାସ ହେଉଛି ଦେବୀ ଶକ୍ତିମାନଙ୍କର ମାସ। ଏହି ମାସରେ ଦେବୀ ଶକ୍ତିଙ୍କର ପୂଜା ଆରାଧନା କରାଯାଏ। ଚୈତ୍ର ମାସରେ ମା ମଙ୍ଗଳାଙ୍କର ସ୍ୱତନ୍ତ୍ର ପୂଜା ହୋଇଥାଏ। ପ୍ରତ୍ୟେକ ମଙ୍ଗଳବାର ମାଙ୍କର ଦିନ। ପ୍ରତ୍ୟେକ ପୀଠରେ ଦେବୀ ଶକ୍ତିମାନଙ୍କର ନବରାତ୍ରି ଆରମ୍ଭ ହୋଇଥାଏ। ମା ମଙ୍ଗଳାଙ୍କର ଏହି ଓଷାକୁ ପନ୍ଥେଇ ଓଷା କୁହାଯାଏ। ଗାଁର ପ୍ରତ୍ୟେକ ମହିଳାମାନେ ସନ୍ତାନମାନଙ୍କର ସୁଖ ମନାସି ପରିବାରର ମଙ୍ଗଳ ପାଇଁ ମାଙ୍କର ଓଷା କରିଥାନ୍ତି। ଚୈତ୍ର ମାସରେ ଓଷାଧାରୀମାନେ ବହୁତ ନିଷ୍ଠା, ଭକ୍ତି ଓ ଶ୍ରଦ୍ଧାର ସହିତ ମା ମଙ୍ଗଳାଙ୍କର ଓଷା କରିଥାନ୍ତି। ଯେଉଁମାନେ ମାଙ୍କର ଏହି ଓଷା ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ଏହି ଚୈତ୍ର ମାସରେ ଆରମ୍ଭ କରିପାରିବେ। ଯେଉଁମାନେ ବାରମାସୀ ମଙ୍ଗଳବାର କରିବାକୁ ଚାହୁଁଛନ୍ତି, ସେମାନେ ଏହି ଚୈତ୍ର ମାସରୁ ଆରମ୍ଭ କରିପାରିବେ। ଚୈତ୍ର ମାସରେ ମାଙ୍କ ଉଦ୍ଦେଶ୍ୟରେ ପନ୍ଥେଇ ନିର୍ମାଣ କରାଯାଇଥିବାରୁ ଏହାକୁ ପନ୍ଥେଇ ଓଷା ମଧ୍ୟ କୁହାଯାଏ।